ପରିବହନ ଭଡ଼ା ହ୍ରାସ ନେଇ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବିରୋଧରେ ଛଅ ଟ୍ରକ୍ ମାଲିକ ସଂଘ ବାନ୍ଧିଲେ ମେଳି, କରିବେ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ଖଣି କମ୍ପାନୀ ମନଇଚ୍ଛା ଖଣିଜ ପରିବହନ କରି ଜିଲ୍ଲାର ସମସ୍ତ ଗାଡ଼ି ମାଲିକ ସଂଘକୁ ଅଣଦେଖା କରୁଥିବାରୁ ଛଅ ସଂଘର କର୍ମକର୍ତ୍ତା ପରିବହନ କାର୍ଯ୍ୟ ଆଜି ବନ୍ଦ କରିଦେଇଥିବାର ଜଣାପଡ଼ିଛି। ମାଲିକ ସଂଘ ପକ୍ଷରୁ ଟ୍ରାନ୍ସପୋର୍ଟ ବନ୍ଦ କଲା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟି ଦାବିପତ୍ର ଦେବାକୁ ଯାଉଥିବା କେନ୍ଦୁଝର ଜିଲ୍ଲାର ଛଅ ସଂଘର କର୍ମକର୍ତ୍ତା ଓ ଗାଡ଼ି ମାଲିକଙ୍କୁ ଜେଏସ୍ଡବ୍ଲ୍ୟୁ କମ୍ପାନୀର ଜଣେ ଅଧିକାରୀ ଦୁର୍ବ୍ୟବହାର କରିଥିବା ନେଇ ଟ୍ରକ୍ ମାଲିକଙ୍କ ପକ୍ଷରୁ ଅଭିଯୋଗ ଉଠିଛି। ପରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ପ୍ରଦାନ କରାଯାଇଥିଲା ଏକ ଦାବିପତ୍ର। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏହି ଦାବିପତ୍ରକୁ ଗ୍ରହଣ କରିଥିଲେ। ଜିଲ୍ଲାର ଗାଡ଼ି ମାଲିକଙ୍କ ସମସ୍ୟା ବୁଝିବାକୁ କମ୍ପାନୀର ଉପରିସ୍ଥ ମ୍ୟାନେଜମେଣ୍ଟକୁ ପଠାଇବେ ବୋଲି ସେ ପ୍ରକାଶ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ସମ୍ପୃକ୍ତ କର୍ମଚାରୀ ପଦ୍ମଲୋଚନଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଦୀର୍ଘ ଏକ ଘଣ୍ଟା ସମୟ ଅପେକ୍ଷା କରାଇବା ପରେ ବି ଅଫିସରୁ ବାହାରକୁ ଆସିଲେ ନାହିଁ କିମ୍ବା କୌଣସି ପ୍ରତିକ୍ରିୟା ରଖିଲେ ନାହିଁ। ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର।